କଣ ନା ଯିଏ ମଦ ପିଏ ତା ଅବସ୍ଥା କଣ ହୁଏ? ମଦ୍ୟପ ଯେନେ ମଦ ଖାଇ ସତ୍ୟ ଅସତ୍ୟ ନ ଜାଣି ଅଛି କି ନାହିଁ ନିଜ ଦେହି ଉଭୟ ଜ୍ଞାନ ତାର ନାହିଁ। ନିଜେ ତା ଦେହଟା ଅଛି କି ନାହିଁ ସେ ବି ଏ ପ୍ରକାର ବି ଜାଣିପାରେ ନା। ତାପରେ ସେମିତି ଏ ଯୋଉ ତିନି ଜଣ ଯାକ ଏ ଯୋଉ ଜ୍ଞାନ ରୂପକ ଭାଗବତ ରୂପକ ମଦକୁ ଖାଇଲେ ଏମାନଙ୍କର ଅବସ୍ଥା ହେଲା କଣ? ତିନି ହେଲେ ପାଗଳ ଭୂମିରେ କାହାରି ନଥିଲା ଚାଳ ନଥିଲା ଚାଳ ଯେ ଚେର ବୈରାଗୀ କାଳ କାଳ ମୁଣ ମନରେ ଏ ତିନିଏ ଯାକ ପାଗଳ ହେଇଗଲେ। ନାରଦଙ୍କର ଘର ଦ୍ୱାର ନାହିଁ, ଚୈତନ୍ୟ ଦେବଙ୍କର ଘର ଦ୍ୱାର ନାହିଁ, ଶିବଙ୍କର ବି ଘର ଦ୍ୱାର ନାହିଁ। ସେ ଶ୍ମଶାନବାସୀ ଶ୍ମଶାନରେ ବୁଲୁଛନ୍ତି। ଏ ତିନି ଜଣ ଯାକ ହେଲେ ଯେ ପିଇବ ଏ ମଦକୁ ଯେ ପିଇବ ଏ ମଦକୁ ଭେଦା ଭେଦ ପିଲେ ନଥିବ କାକୁ ରେ ଜମ ମୁଣ୍ଡେଲ ଦିବ ପାଦକୁ ମୂଢ ମନରେ। ଏ ଜ୍ଞାନକୁ ଯିଏ ପାନ କରିବ, ଏ ଜ୍ଞାନକୁ ଯିଏ ଆହରଣ କରିବ ତାକୁ ଆଉ ଯମ ଯାତନା ବି ଯମ ନେଇପାରିବ, ଯମ ପାଇ ସେ ଭୟ